ସେରେ ଅନେକ ତାରା କେମିତି ଗଣିବି? ଆକାଶର ଅନେକ ତାରା। ତମେ ପାଠ ପଢିନ କି? ଏକ ଦୁଇ ଗଣୁନ, ଗଣି ପାରିବ ନା? ଗଣିକି ସାରି ପାରିବନି। ତାପରେ କଣ ହେଲା ଟିକେ କହୁଥିଲ ପୁଅକୁ? ଶୁଣ ତମାନଙ୍କ ପାଇଁ ପଦେ ଆଜି ନା କଣ ହେଇଛି କହିଲ? ମୁଁ ନା ଆଜି ଦେଖୁଥିଲି ଭିଡିଓ ଦେଖୁଥିଲି, ଜନି ସିନ୍ସ ର ଭିଡିଓ ଦେଖୁଥିଲି। ମୁଁ ନା ପଶି ଯାଇଛି ବାହାରୁନି। ଜନି ସିଂ ର ଭିଡିଓ କାହିଁକି ଦେଖୁଥିଲୁ ଲୋ? ପଶିଗଲା କଣ ପଶିଲ? ଦେଖେଇଲୁ କେମିତି ପଶିଛି? ଘରେ କାକୁଡି ଥିଲା ଫ୍ରିଜ ରେ, ମୁଁ କଣ କରିଥିଲି ପୁରେଇ ଦେଇଛି। ଡକ୍ଟର ପାଖରେ ଗଲି, ମତେ କହୁଛି କୋଉଠି ପଶିଛି? ମୁଁ ଦେଖେଇ ପାରୁନି କି କହିପାରୁନି। ତମମାନେ ଗୋଟେ ଟିପ୍ସ ଦିଅ କେମିତି ବାହାରିବ ପ୍ଲିଜ ପ୍ଲିଜ। କାଇଁ କାକୁଡି ଗଳଉଥିଲୁ, ଭଲ ଲାଗିଲାନି? ଏଇଟା ନେଲୁନି, ଏକାଥର ଗଳେଇ ଦେଇଥାନ୍ତୁ, ଭଲ No, ଲାଗିଥାନ୍ତା। no, no, no. ଆଉ ତୁ ଯୋଉ କହୁନୁ ନା ଡାକ୍ତର କେମିତି ଦେଖେଇବୁ? ଆରେ କେମିତି ଦେଖେଇବୁ ଜାଣିନୁ? ଟେକି ଦେଇକି ଦେଖେଇବୁ ନା ଆଉ। ଡାକ୍ତର ଭଲ କରି ଖୋଲିଦବ ନା।